ସରସ୍ୱତୀ ଗଣିତମାଳା ଆଉ ଏକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ସଂଖ୍ୟା ପରିଚୟର ଆଜି ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ଏ ଅନୁକ୍ରମ ସଂରଚନାକୁ ଆମେ ଦେଖିକି ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଏଠି 1010 ଅଛି, 1020, ଏଠି 1030, ଏଠି 10 1 10 ଥିଲା, ଏଠି 2 10, ଏଠି 3 10, ତାପରେ କେତେ ହବ 1000 4 10 ହବ 40, ତାପରେ 1050 ହବ, ତାପରେ 1000 6 10 60 ହବ, ତାପରେ 1 10 70 ଅଛି, ତାପରେ 1100, ଏଠି 1200, 100 ଅଧିକ ହଉଛି, ଆରୋହ କ୍ରମରେ ଅଛି 1100, ଏଠି 100 100, ଏଠି 200, ଏଠି କେତେ ହବ 1300, ତାପରେ 400 ଅଛି 1400, ତାପରେ 1500, ତାପରେ 1600, ତାପରେ 1700 ଅଛି, ତାପରେ ଗରେ ଅଛି 1990, 1991, 1992, ଏଠି 90 ଥିଲା, 1990, ଏଠି 1991, ଏଠି 1992, ତାପରେ 1993, 1994, ତାପରେ 995, ଇଏ ଅନୁକ୍ରମରେ ଆମେ ଦେଖିଲେ। ତାପରେ 11 ନମ୍ବର ସାନ ବଡ଼ ସାନ, ସେଇ ବଡ଼ ସାନ ଜାଣିଲା ପରେ ଆମେ ବଡ଼ ଚିହ୍ନ ଦେବା, ସାନ ଚିହ୍ନ ଆଉ ସମାନ ଥିଲେ ସମାନ ଚିହ୍ନ ଦେବା। 1256, ଏଠି 1265 ଅଛି, ତୁଳନା କରିବା, ଏଠି 4 ଅଙ୍କ, ଏଠି ବି 4 ଅଙ୍କ, ଏଠି 1 ଅଛି 1000 ଘରେ, 1000 ଘରେ 1, ଏଠି ବି 1000 ଘରେ 1, ଏଠି 100 ଘରେ 2, ଏଠି ବି 100 ଘରେ 2, ଏଠି 10 ଘରେ 5, ଏଠି 10 ଘରେ 6, ମାନେ 5ଟା ସ୍ଥାନ ଅଛି, ତେଣୁ ଏଇଟା ସାନ ହବ, ଆମେ ସାନ ଚିହ୍ନ ଦେବା 1255, ତାପରେ ତା ପରବର୍ତ୍ତୀଟା 1000, ଏଠି ବି 4 ଅଙ୍କ, ଏଠି ବି 4 ଅଙ୍କ, ଏଠି 1000 ଘରେ 1, ଏଠି ବି 1000 ଘରେ 1, ଏଠି 100 ଘରେ 5, ଏଠି ବି 100 ଘରେ 5, ଏଠି 4, ଏଠି ବି 4, 1 ଘରେ ଏଠି 1, ଏଠି 1 ଘରେ ଏଠି 2, ଏଠି ବି 2 ଅଛି, ମାନେ ସଂଖ୍ୟା ଦୁଇଟି ସମାନ, ଏଠି ସମାନ ଚିହ୍ନ। ତାପରେ 1999, ଏଠି 1000, ଏଠି 1 ଅଛି 1000 ଘରେ, ଏଠି ବି 1 ଅଛି, ଏଠି 100 ଘରେ 9, ଏଠି 0 ଅଛି, ମାନେ 1999ଟି ବଡ଼, ଆମେ ବଡ଼ ଚିହ୍ନ ଦେବା। ତାପରେ ଏଇ ସଂଖ୍ୟା ଦୁଇଟା ଅଙ୍କ ସମାନ ଅଛି, ଏଠି 1000 ଘରେ 1, ଏଠି ବି 1000 ଘରେ 1, 100 ଘରେ 7, ଏଠି ବି 100 ଘରେ 7, ଏଠି 10 ଘରେ 2, ଏଠି 10 ଘରେ 2 ଅଛି, ଏଠି 1 ଘରେ 4, ଏଠି 1 ଘରେ 9 ଅଛି, ମାନେ 4 ସାନ 9 ବଡ଼, ଆମେ କ'ଣ ଦେବା, ଏଇଟା ସାନ ଚିହ୍ନ ଦେବା। ଏଠି ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ବି 4 ଅଙ୍କ, ଏଠି 1000 ଘରେ 1, ଏଠି ବି 1000 ଘରେ 1, ଏଠି 100 ଘରେ 8, ଏଠି 100 ଘରେ 0, 8 ବଡ଼ ମାନେ 1800 ବଡ଼, ଏଠି ବଡ଼ ଚିହ୍ନ ଦେଲେ। ତା ପରବର୍ତ୍ତୀ ପ୍ରଶ୍ନରେ 1792, 1801, 1000 ଘରେ 1, ଏଠି ବି 1000 ଘରେ 1, ଏଠି 7 ଅଛି, ଏଠି 8 ଅଛି, 7 ଏଇଟା ସାନ, ତେଣୁ ଆମେ ସାନ ଚିହ୍ନ ଦେବା। ଇଏ ଥିଲା ମୋର ସାନ ବଡ଼ ଚିହ୍ନ। ତାପରେ ପରବର୍ତ୍ତୀ ସଂଖ୍ୟା 1 ଯୋଗ, ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। 1009 ଅଛି, ଏଇଟା 1 ଯୋଗ କଲେ ହେବ, ତା ପରବର୍ତ୍ତୀ 1010, ଏଇଟା 39 ଅଛି, 1039 ପରେ 40, ଏଠି 1199, 199ରେ ମିଶିଲେ 1 ମିଶିଲେ କେତେ ହେବ 1200, ତାପରେ 1179 ଅଛି, 1 ଯୋଗ କଲେ 180 ହେବ, 1180, ତାପରେ 1899, ଏଠି 1 ଯୋଗ କଲେ 1000 ହରିଲାନି, ଏଠି ଏଇ ଉପରେ ଲେଖିଦେଉଛି 1900 ହେବ, ତାପରେ 1909 ଅଛି, ଏଇଟା କେତେ ହେବ 1910। ପୂର୍ବ
ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଦେଖିବା। 1 ବିୟୋଗ କଲେ ପୂର୍ବ ସଂଖ୍ୟା ପାଇବା ଆମେ। ଏଠି 1000 ଅଛି, 1000 ପୂର୍ବ ସଂଖ୍ୟା 1 ବିୟୋଗ କଲେ କେତେ 999। ଏଠି 1200 ଅଛି, 1200 କେତେ ହେବ 1199। 1 ବିୟୋଗ କଲେ 1190 ଅଛି, 1189 ହେବ। 1800 ଅଛି, 1799। 1 ମିଶିଲେ 1800 ହେବ। ଏଠି 1669 ଅଛି, ଏଠି କେତେ ହେବ 1658। 1900 ଅଛି, କେତେ ହେବ 1899। ପୂର୍ବବର୍ତ୍ତୀ ସଂଖ୍ୟା ବିସ୍ତାରିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ମୁଁ ଗୋଟିଏ କରିଦେଉଛି, ଦେଖିବା। ତାପରେ ଆମେ ଏଠି କଟା ଦେଇଛି 1256। ତାକୁ ଯଦି ଆମେ ବିସ୍ତାରିତ କରିବା କେତେ ହେବ 1000 200 ଯୋଗ 510 ଯୋଗ 6 ଏଇଟା ବି ସେଇଭଳିଆ ଖଟା ହେବ। 1000 ଯୋଗ 900 ଯୋଗ 0, ଯୋଉଠି 0 ଥିଲେ ବି ତାର ସ୍ଥାନ ମାନେ 0 ହୁଏ। 0 ଯୋଗ 8 କୁ 8 ଗो 1000 ଯୋଗ 900 ଯୋଗ 8 10 80 ଯୋଗ 9 9। ଏଠି 15 ନମ୍ବରରେ ଦେଇଛି ବିସ୍ତାରିତ କରିକି ସଂଖ୍ୟାଟାକୁ ଦେଇଛି, ଆମେ ସଂଖ୍ୟାଟା ଲେଖିବା। ଆମେ 1400 5 10 4 1 କେତେ ହେବ 1400 5 10 4 1 1454। ତାପରେ 1000 ସହଗର କିଛି ଦେଇନି, 1000 ସହଗର କିଛି ମାନେ 0, 10 ଘରେ 7 ଆଉ 1 ଘରେ 1 1071। ତାପରେ ଏଠି ଦେଇଛି 1000 ସହଗରେ 300, 10 ଘର କିଛି ନାହିଁ ମାନେ 0, 8 1308 ଦେଖିଲେ। 16 ନମ୍ବର ଆମେ ପ୍ରଶ୍ନଟା ପଢ଼ି ଦେଉଛି ମୁଁ। 16 ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ ଓ ଲେଖ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ପ୍ରଥମ ସଂଖ୍ୟା କିଏ 1000। 1798ର ପରବର୍ତ୍ତୀ 4ଟି ସଂଖ୍ୟା କୁହ ଲେଖ। ଆମେ ଲେଖିବା 98ର ପରବର୍ତ୍ତୀ 1799 ଗୋଟେ ହେବ। ତାପରେ 1700 ନା ଭୁଲ ହେଲା, କେତେ ହେବ 799ର ପରବର୍ତ୍ତୀଟା 1800। ତାପରେ 1801, ତାପରେ ଆଉ ଗୋଟେ ହେବ 1802। ଏ 4ଟା ଅଙ୍କ। 1801ର ପୂର୍ବବର୍ତ୍ତୀ 4ଟି ସଂଖ୍ୟା, ତାର ପୂର୍ବ ଆମେ ଲେଖିବା। ଏଇଠି ଲେଖିଦେଉଛି 801ର ପୂର୍ବବର୍ତ୍ତୀ କେତେ ହେବ 1800, ତାର ପୂର୍ବ ହେବ 1799, ତାପରେ 1798, ତାପରେ 1700 ଏଇଠି ଲେଖିଦେଉଛି 1797। 4ଟା ହେଲା। 17 ନମ୍ବର 1000 ସମାନ ଡ୍ୟାସ୍ ସହ 1000 ମୁଁ ଲେଖୁଛି, ଦେଖିବା ଆମେ 1000 କେତେ 1 10 100, ଏଇଟା ମାନେ କେତେ 10 ହେବ। କୋଉଟା ଉତ୍ତର ହେବ ଏଇଟା 10। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଟିକେ ଆଗରୁ ଆଲୋଚନା କରିଥିଲେ 999।
हजार स्थान रे एक थिबा 4 अंक विशिष्ट डैशटी संख्या अछि। हजार स्थान रे एक माने 1000 ठारू केते जाए 1999 पर्यंत संख्या नहीं 1999 पर 2000 हो हजार घरे 2 हो केते संख्या हो शेष संख्यार आरंभ संख्या व्यय करिकी जोग 1 कर दो 1999 रु 1000 गले केते 999 जोग 1 हो केते हो 1000 1000 संख्या। तापर वर्तमान आम ठीक उक्ति 18 नंबर ठीक उक्ति पार ठीक चिन्ह और भूल उक्ति पाखे भूल चिन्ह दियो 1453 रो 4 स्थान मान 4 10 भूल कारण 4 स्थान कौटे अच्छी 100 घरे अच्छी 400 हवा कथा 1399 परवर्ती 1400 ठीक अच्छी तार परवर्ती संख्या 1000 रु 100 1999 मध्य एकक स्थान रे 890 थर अच्छे कौन देखिए एकक स्थान रे 8 मनकर 1000 8 लिखा तापरे 18 तापरे 28 38 ये भला 100 भितर केते 10 टी तापरे 108 हो पुणी 1108 पुणी 1118 ये भले पुणी 10 माने 908 एमती केते 9 थर माने 90 90 ठीक अच्छे ठीक अच्छे अलग संख्याटी को बाछी आम लिखा एकक स्थान दृष्टि एठी एक घरे 0 अच्छी एठी 0 एठी 8 एठी 0 सबुठी 0 अच्छी किंतु 1008 रे 8 अच्छी शतक स्थान दृष्टि एठी 3 अच्छी शतक स्थान एठी शतक स्थान 3 एठी 4 एठी 4 3 अच्छी माने एठी 4 अच्छी एटा अलगा गौर एठे अंक संख्या दृष्टि एटा 3 अंक विशिष्ट संख्या एटा 4 अंक एटा 4 अंक एटा 4 अंक माने एटा अलगा 3 अंक विशिष्ट संख्या रेखांकित पद को बदलाई भ्रम थे संशोधन कर 20 नंबरटा 1000 जोग 6 10 60 जोग 8 हेले केते देजी 600 देजी संख्या किंतु एडे केते हो एडा बदलाई आम केते लिखबा एडे 600 लिखबा तापर 1003 देजी एडे 10 सहज 1000 एठी 300 देजी एडा भूल अछि 3 1 अछि 10 सहज 1000 300 गो 4 अंक विशिष्ट क्षुद्रतम संख्या 1111 को लोटाई लिखले से संख्या हो 4 अंक विशिष्ट क्षुद्रतम संख्या माने तार हजार घर जहा एक घर भी ताहा हो आउ क्षुद्रतम संख्या माने 1 क्षुद्रतम अंक आउ 1 माने एटी कौन क्षुद्रतम अंक भरबा 7 घरे और 10 घरे एडा हो उत्तर एडा भूल हो ठीक उत्तर हो 1001 हो ये अभ्यास आमर सरला 20 नंबर जाए किसी डाउट थिले हमें पचारि पारे।